ଆପଣମାନେ କେବେ ନା କେବେ ନିଶ୍ଚିନ୍ତ ଭାବିଥିବେ କି ଭାଗ୍ୟ ବଡ଼ ନା କର୍ମ ବଡ଼। ଅସଲରେ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି, କିନ୍ତୁ ଲୋକ ଭାବନ୍ତି ସବୁ ତ ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି, ତ ପରିଶ୍ରମ କରିବା କାହିଁକି। ଆଉ କିଛି ଲୋକ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି। ଆପଣ କୌଣସି ସଫଳ ଧନୀ ବ୍ୟକ୍ତିଙ୍କୁ ପଚାରିବେ, ତେବେ ସେ କର୍ମକୁ ହିଁ ବଡ଼ କହିବ, କାରଣ ସେ ଯେଉଁ କର୍ମ କରିଛନ୍ତି ଅର୍ଥାତ୍ କର୍ମ କରି ଯେଉଁ ଜିନିଷ ପାଇଛନ୍ତି ତା ପାଇଁ ସେ ଅନ୍ୟ କାହାକୁ କାହିଁକି ସେୟାର ଦେବେ। ଭାଗ୍ୟ ଛଡ଼ା କର୍ମର ବଡ଼ ବୋଲି କହିବ, କିନ୍ତୁ ଅସଫଳ ବ୍ୟକ୍ତି କହିବ ହିଁ ଭାଗ୍ୟ ହିଁ ସବୁ କିଛି କାରଣ। ସେ କର୍ମ ଅନୁସାରେ ଫଳ ପାଇନାହିଁ ଓ ନିଜର ଅସଫଳତା କାରଣ ସେ ଭାଗ୍ୟକୁ ହିଁ ଦେବ। ଆସନ୍ତୁ ଏ କାହାଣୀ ମାଧ୍ୟମରେ ଜାଣିବା କି ଭାଗ୍ୟ ଓ କର୍ମ କିପରି କାମ କରନ୍ତି। ଗୋଟିଏ ବିଦ୍ୟାଳୟରେ ଆକାଶ ଓ ବିକାଶ ନାମରେ ଦୁଇ ଜଣ ପାଠ ପଢ଼ୁଥିଲେ। ଆକାଶ ବହୁତ ପରିଶ୍ରମୀ କରିବା ସତ୍ତ୍ୱେ ବି ପରୀକ୍ଷାରେ ପ୍ରଥମ ହୋଇପାରୁନଥିଲା। ଆକାଶ କର୍ମରେ ବିଶ୍ୱାସ କରୁଥିଲା, କିନ୍ତୁ ଏଠା ଠିକ୍ ବିପରୀତ ଥିଲା। ବିକାଶ ନକଲ ନକରି ପାସ୍ କରୁଥିଲା। ବିକାଶ ଭାଗ୍ୟ ଉପରେ ବିଶ୍ୱାସ କରୁଥିଲା, କିନ୍ତୁ ପାସ୍ କରୁଥିଲା, କିନ୍ତୁ ତାକୁ କିଛି ଆସୁନଥିଲା। ବିକାଶ ଭାବୁଥିଲା କି ପାସ୍ ହେବାର ଯଦି ଭାଗ୍ୟରେ ଥିବ ତେବେ ସେ ପାସ୍ ହୋଇଯିବ। ଦିନେ ବିକାଶ ଆକାଶକୁ କହିଲା କି ମୁଁ ନିଜ ଭାଗ୍ୟ ବଦଳରେ ପାସ୍ ହେଉଛି, କିନ୍ତୁ ତୁ ବହୁତ ପରିଶ୍ରମ କରି ମଧ୍ୟ ପ୍ରଥମ ହୋଇପାରୁନୁ। ବିକାଶ କଥାରେ ପଡ଼ି ଆକାଶ ବିଗିଡ଼ି ଗଲା ଓ ସବୁ ଭାଗ୍ୟ ଉପରେ ଛାଡ଼ିଦେଲା ଓ କହିଲା କି ଭାଗ୍ୟରେ ଯାହା ଥିବ ତାହା ମିଳିବ। କିନ୍ତୁ ପରୀକ୍ଷା ସମୟରେ ଆକାଶ ବିକାଶ ଭଳି ନକଲ ନକରି ପାରି ଫେଲ୍ ହୋଇଗଲା। କିନ୍ତୁ ପରୀକ୍ଷା ସମୟରେ ଆକାଶ ବିକାଶ ଭଲ ନକରି ନ ପାଇ ଫେଲ୍ ହୋଇଗଲା। ଶିକ୍ଷକ ଏହା ଜାଣିବା ପରେ ଆକାଶକୁ ଭାଗ୍ୟ ଓ କର୍ମର ଗଭୀର ରହସ୍ୟ ବିଷୟରେ ବୁଝାଇଲେ। ଶିକ୍ଷକ କହିଲେ କି ବ୍ୟାଙ୍କର ଲୋକ ଦେଖିଛ, ସେହି ଲକ୍ରେ ଗୋଟିଏ ଚାବି ବ୍ୟାଙ୍କ ମ୍ୟାନେଜର ଓ ଆଉ ଗୋଟିଏ ଚାବି ସେହି ଲକର ମାଲିକ ପାଖରେ ଥାଏ। ଯଦି ଦୁଇଟି ଚାବି ନ ଲାଗିବ ସେହି ଲକ୍ର ଖୋଲିବ ନାହିଁ। ସେହିଭଳି ଯେଉଁ ଚାବି ତୁମ ପାଖରେ ଅଛି ସେ କର୍ମର, ଯେଉଁ ଚାବି ଭଗବାନଙ୍କ ପାଖରେ ଅଛି ସେ ଚାବି ଭାଗ୍ୟର ଚାବି ଅଟେ। ଯେତେବେଳେ ପର୍ଯ୍ୟନ୍ତ ତୁମେ ଦୁଇଟି ଚାବି ନ ଲଗାଇବ ସେତେବେଳେ ପର୍ଯ୍ୟନ୍ତ ଲକ୍ର ଚାବି ଖୋଲିବ ନାହିଁ। ଆମ ଜୀବନରେ ଭଗବାନ ମ୍ୟାନେଜର ଭୂମିକା ଅଛନ୍ତି। ଆମର କର୍ମ ହେଲା ଆମେ ଆମର କର୍ମର ଚାବି ଲଗାଇ ଚାଲିବା। କିଏ ଜାଣେ ଭଗବାନ କେତେବେଳେ ଭାଗ୍ୟର ଚାବି ଲଗାଇବେ। ଯଦି ଏହି ସମୟରେ ଆମେ ଆମର କର୍ମର ଚାବି ନ ଲଗାଇବା ତ ତାଲା ଖୋଲି ନପାରେ। ଏହାର ଅର୍ଥ ଭାଗ୍ୟ ବି କର୍ମର ହିଁ ତିଆରି ହୋଇଥାଏ। ଭାଗ୍ୟ ସବୁବେଳେ କର୍ମର ହିଁ ଫଳ ଦେଇଥାଏ। ଏଥିପାଇଁ ନିଜ ଭାଗ୍ୟ ଉପରେ ନିର୍ଭର ନକରି କର୍ମ କରିଚାଲନ୍ତୁ। ସଫଳତା ନିଶ୍ଚିନ୍ତ ମିଳିବ। ଆଶା କରୁଛୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।